ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ? କରିବି, ନିଶ୍ଚୟ କରିବେ। ନିଶ୍ଚିନ୍ତ କରିବି। ମୁଁ କହୁଛି ବା ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ। ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମୋତେ। ନା ମୁଁ କାହା କଥା ଦିମାଗରେ ନିଏ, ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ମୋ ମନ ମୁତାବିକ ମୁଁ କାମ କରେ। ମୁଁ କାହା କଥା ଶୁଣେନି, ଏଇଠି ଶୁଣେ ଏଇଠି ବାହାର କରିଦିଏ। ଆଉ ଯେଉଁ ସାର୍ କହିଲେ ବିବାଦୀ ଉପରୁ ଯେତେବେଳେ ଆସିଲେ ମୋଟେ କ'ଣଟା ହେଇଯିବ, କଣ୍ଟ୍ରୋଭର୍ସି କରିଦେବେ। ଯୁବପିଢ଼ି କ'ଣ କେଉଁ ଭଲ ଅଛନ୍ତି ନା ଯେଉଁ ପୁଅ ଛୁଆ ଗୁଡ଼ାକ ଅଛନ୍ତି, ମାନେ ସତ୍ୟାବ୍ରତ କିଏ ଅଛି କି ନା ସତୀ ନାରୀ କିଏ ଅଛନ୍ତି କି, କେଉଁଠି ଖାଇନାହାନ୍ତିନି କ'ଣ କହିବି। ଆଉ ଏତେ କଥା କ'ଣ କହୁଛନ୍ତି, ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା କ'ଣ ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। କିଏ ଏମିତି ମାନେ ସତ୍ୟବାନ ପୁରୁଷ ଅଛି ଟିକେ ଦେଖେଇଲେ ଆଜ୍ଞା, ଆପଣ ଦେଖେଇଲେ କିଏ ଗୋଟେ ଭଡ଼ୁଆ, ସବୁ ଭଡ଼ୁଆ ଅଛନ୍ତି ଏଇଠି। ଆଉ ଯଦି ମୁଁ ଦେଖେଇଦେଲି କ'ଣଟା ହେଇଗଲା, କ'ଣଟା ଛୋ ହେଇଗଲା, କିଏ କ'ଣ ଭଲ କି? କିଏ ବା ଘର ଭିତରେ କେଉଁ ଟୋକାକୁ ଧରିକି ବସିଥିବ, କି କାହାର ସ୍ୱାମୀ ନଥିବ, କିଏ କେଉଁଠି ଟୋକା ନେଇକି ଘରେ ଶୋଇଥିବ। ସେଇ ଟାଇପ୍ର କଣ୍ଟେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆଉ ଓଡ଼ିଶାଟା କେଉଁ ଭଲରେ ଅଛି କି? ଲୋକ କହୁଛନ୍ତି ଏ ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ ମୋତେ କହିବାରେ କ'ଣ ଅଛି, ଯେଉଁଟା ସତ କଥା କହିଲେ ତମର ପଶିଯାଉଛି। ଆଉ ତମ ଝିଅ ବୋଉ ସବୁ ଟୋକା ଧରିକି ରାତିରେ କୁଣ୍ଡା କୁଣ୍ଡେଇକି ଘରେ ଶୋଇବେ, ସକାଳକୁ ଧୁଆ ଧୋଇ ହେଇକି ସଫାସୁତୁରା ହେଇଯିବେ। ଆଉ ଯଦି ମୁଁ ଖୋଲାମ ଖୋଲା କହିଦେଲି ସେଇଟା ହେଉଛି ନିଶା, ହେଉଛି ଖରାପ କହିଲା, ଏ ଝିଅ ଜାତି ପାଇଁ କଳଙ୍କ। କିଏ କଳଙ୍କ? ମୁଁ କଳଙ୍କ? ମୁଁ ତ କାନ୍ଦିବିନି। ମୁଁ କ'ଣ ପାଇଁ କାନ୍ଦିବି? ମୋଟା କ'ଣ ହେଇଯାଇଛି? ମୁଁ ସତ କହୁଛି, ମୁଁ ଲଙ୍ଗଳା ହେଇକି ଦେଖଉନି। ଆଉ ମୋ ବଡି ଦେଖଉଛି, ମୁଁ ଯେତିକି ଦେଖେଇବା କଥା ସେତିକି ଦେଖଉଛି। ଲୋକମାନଙ୍କୁ ଯେ ହିଟ୍ କରୁଛି ଏଇଥିପାଇଁ କି ଯେ ମୋର ଯେତେ ଜଣ ଭିଉଅର୍ସ ଅଛନ୍ତି, ଯେତେ ଜଣ ଅଛନ୍ତି ଦୁନିଆରେ, ଯେଉଁମାନେ କହୁଛନ୍ତି ନାଇଁ ଆମେ ସତ୍ୟବାନ କହୁଛନ୍ତି, ସେଇମାନେ ମୁଁ ସେଇମାନଙ୍କୁ ସ୍ପେଶାଲ କହୁଛି। ତମେ ଜମା ବାହା ହବନି, ତମେ ଜମା ଛୁଆ ପାଇଦା କରିବନି, ନା ତମେ ଜମା ଚତୁର୍ଥ ରାତିରେ ତମ ମାଇକିନା ପାଖକୁ ଯିବନି। ତମେ ତ ବହୁତ ମହାନ ପୁରୁଷ ଗୁଡ଼ାକ, ଆଉ ତମେ ହବ ଫକୀରମୋହନ ସେନାପତି।